ଦର୍ଶକ ବନ୍ଧୁ, ଦୀପାବଳି ହେଉଛି ଆଲୋକର ପର୍ବ। ଏହି ଦିନ ଆମେ ଦୀପ ଜାଳି ଠାକୁରଙ୍କ ପାଖରେ ଏବଂ ନିଜ ଘରେ ଆମେ ଆମ ନିଜର ପୂର୍ବପୁରୁଷମାନଙ୍କୁ ଆମନ୍ତ୍ରଣ କରିଥାଉ। ଘରେ ନାନା ପ୍ରକାରର ପିଠାପଣା କରି ସାହି ଭାଇରେ ବାଣ୍ଟିଥାଉ ଏବଂ ବିଭିନ୍ନ ପ୍ରକାରର ବାଣ ଫୁଟାଇ ଦୀପାବଳିର ସେହି ପବିତ୍ର ଉତ୍ସବକୁ ଆମେ ପାଳନ କରିଥାଉ। ପୁରାଣରେ ବର୍ଣ୍ଣିତ ଅଛି କି ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଥିଲେ ନିଜର 14 ବର୍ଷର ବନବାସ ସାରି ଏବଂ ଏହି ଦିନ ମାତା କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଆଜିର ଏହି ପବିତ୍ର ଦିନରେ ମୁଁ ରୁଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବେଷ୍ଟ ହୋପ୍ ତରଫରୁ। ଆଜିର ଏ ଦିନରେ ମା ହାତ ତିଆରି ମଣ୍ଡା ଆଉ କାକରା ବାଣ୍ଟି କରି ଖାଆନ୍ତୁ ଏବଂ ଗରିବ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ସେ ଅନ୍ନ ହେଉ କିମ୍ବା ବସ୍ତ୍ର ହେଉ। ଦୁନିଆ କହେ କି କୌଣସି ଜିନିଷ ବାଣ୍ଟିଲେ ବଢ଼ିଥାଏ। ତେଣୁ ଆପଣ ଆଜି ଭଳି ଦିନରେ ଖୁସି ବାଣ୍ଟନ୍ତୁ, ଦେଖିବେ ଆପଣଙ୍କ ଜୀବନ ମଧ୍ୟ ଖୁସିରେ ଭରିଯିବ। ଶେଷରେ ଏତିକି କହିବି, ସୁରକ୍ଷିତ ରୁହନ୍ତୁ।